जय जगन्नाथ ଓଡ଼ିଶା ଡ୍ରାଇଭର ମହାସଂଘ ତଥା ଦେବଗଡ଼ ଜିଲ୍ଲା ଡ୍ରାଇଭର ମହାସଂଘ ଆଜି ସରକାରରୁ ଆମେ ଗୋଟେ ଖବର ଶୁଣିଲୁ ଯେ ଏବି ପଜିଟିଭ୍ ଯେଉଁଟାକି ଆମର ରଙ୍ଗି ପଞ୍ଚାୟତର ସେ ଭାଇ ଜଣକ ମୋତେ ବି କହିଥିଲେ କି ବ୍ଲଡ଼୍ର ଗୋଟେ ପକେଟ୍ ଦରକାର ଆମକୁ ଏବି ପଜିଟିଭ୍ର ସେ କେତେ ଜଣଙ୍କୁ ସାହାଯ୍ୟ ସହଯୋଗ ମାଗିଥିଲେ ମୁଁ ସେ ସାହାଯ୍ୟ ମିଳିନଥିଲା। ତାପରେ ଆମେ ଡ୍ରାଇଭର ମହାସଂଘରେ ଜଣାଇଥିଲୁ। ଡ୍ରାଇଭର ମହାସଂଘରେ ଜଣାଇଲା ପରେ ଆମର ସଦରର ଭାଇମାନେ ଆସିଥିଲେ। ମାନେ ଆମର ସଦର ଭାଇମାନେ ସେ ଭାଇ ବି ଆସିଥିଲେ ଶଶି ଭୂଷଣ ଭାଇ ଏ ଭାଇ ଆସିଥିଲେ। ସେ ଆଜି ଏବି ପଜିଟିଭ୍ର ବ୍ଲଡ଼୍ଟା ଗୋଟେ ଡୋନେଟ୍ କରୁଛନ୍ତି ଯେଉଁଟାକି ତାଙ୍କ ଜୀବନ ଆଜି ବଞ୍ଚିବାକୁ ଯାଉଛି। ଡ୍ରାଇଭର ମହାସଂଘ ତରଫରୁ ଜଣାଇଲା ପରେ ଆମେ ଜାଣିଥିଲୁ ଆମେ ତ ଆଗରୁ ବି ଜଣାଇଥିଲୁ। ଆଉ ଯେତେବେଳେ ବି ଯାହା କିଛି ହେଉଛି ମେଡ଼ିକାଲରେ ହଉ କି ଆମର ଦେବଗଡ଼ ଜିଲ୍ଲାରେ ଯାହା କିଛି ଭାଇମାନଙ୍କୁ ଯଦି ଆମେ ସଦର ଭାଇମାନଙ୍କୁ ଜଣାଇଲେ ନିହାତି ଭାଇମାନେ ସବୁ କ୍ଷେତ୍ରରେ ସବୁବେଳେ ଆସିକି ସାହାଯ୍ୟ ସହଯୋଗ କରୁଛନ୍ତି। ଏଇଟା ବହୁତ ବଡ଼ କଥା ଭାଇ। ଡ୍ରାଇଭର ମହାସଂଘ ଯେଉଁ ପ୍ଲାଟଫର୍ମ ତିଆରି ହେଇଛି ଦେବଗଡ଼ ଜିଲ୍ଲା ପାଇଁ ଆମକୁ ବହୁତ ମାନେ ଗର୍ବ ଲାଗୁଛି। ଦେବଗଡ଼ ମହାସଂଘ ଏବେ ଏତିକି ଆକ୍ଟିଭ୍ ହେଉଛି ଏତିକି ଅଗ୍ରସର ହେଉଛି ସବୁ ଜାଗାରେ ସବୁ କ୍ଷେତ୍ରରେ ଆସିକି ସାହାଯ୍ୟ ସହଯୋଗ କରୁଛନ୍ତି। ଏମିତି ଭାଇଚାରା ଭାଇ ଲାଗି ରହିଥାଉ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।